ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଉପମା କରି ଦେଖେଇବି। ଆପଣ ସୁଜି ଉପମା ତ ବହୁତ ଖାଇଥିବେ, କିନ୍ତୁ ଇଏ ହେଉଛି ମୁଢ଼ିରେ ତିଆରି ଉପମା। ଇଏ ବହୁତ ବଢ଼ିଆ ଲାଗିଥାଏ। ସାଧାରଣତଃ ଆମର ଘରେ ବେଶୀ ଦିନ ଯେତେବେଳେ ମୁଢ଼ି ରହିଯାଏ, ସେ ସେମେଟା ବା ନରମ ହେଇଯାଏ, ତ ସେଇ ମୁଢ଼ିରେ ଆପଣ ଉପମା କରିପାରିବେ ଅତି ସହଜରେ ଆଉ ଏକଦମ ସାଧା ସିଧା ଭାବେ। ଟିକେ ବେଶୀ ପରିବା ଆଧିରେ ଦେବେ ତ ଏତେ ସୁନ୍ଦର ଲାଗିଥାଏ ଏ ମୁଢ଼ି ଉପମାଟି ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଛାଡ଼ିବି ଆପଣ ତାକୁ ଦେଖିପାରିବେ। ତ ଚାଲନ୍ତୁ ଆମେ ଅତି ସହଜରେ ମୁଢ଼ି ଉପମା ତିଆରି କରିବା। ମୁଢ଼ି ଉପମା ଥାଳିଟିକି ଆପଣ ଦେଖିକିରି ଜାଣିପାରୁଥିବେ ଆମର ଉପମାଟି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଢ଼ି ଉପମା କରିବା ପାଇଁ ମୁଁ ଏଠି ଆଳୁକୁ ନେଇଛି, ଛୋଟ ଛୋଟ ଖଣ୍ଡ ଆଳୁ ଗୋଟାଏ କାଟିକି ରଖିଛି, କିଛି ବନ୍ଧାକୋବି ନେଇଛି ଆଉ ଗୋଟେ ଗାଜର ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିଛି, ତାପରେ ବିଟ୍କି ମଧ୍ୟ ଛୋଟ ଖଣ୍ଡ କରିଛି ଆଉ କିଛି ଭୃଷଙ୍ଗ ପତ୍ର ନେଇଛି, ତାପରେ ଗୋଟେ ଟମାଟର ନେଇଛି। ଏଠି ମୁଁ କିଛି କଦୁକସ କରିନାହିଁ, ମୁଁ କାଟିକିରି ଛୋଟ ଛୋଟ କରି ନେଇଛି। ତାପରେ ଦୁଇଟା ପିଆଜକୁ ନେଇଛି, କାଟିଛି, ତାପରେ ଦୁଇଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ଛୋଟ ଛୋଟ ଖଣ୍ଡ କାଟିଛି। ତାପରେ ଏଠି କିଛି ବାଦାମ ନେଇଛି ଆଉ ଗୋଟେ ଚାମଚ ବୁଟ ଡାଲି ନେଇଛି। ତାପରେ ପ୍ରଥମେ ଆମେ ମୁଢ଼ିକି ଧୋଇକିରି ରଖିବା। ଦେଖନ୍ତୁ, ଏଠି ମୁଁ ମୁଢ଼ି ଗୋଟେ କଂସାଏ ନେଇଛି। ତାପରେ ତାକୁ ଏବେ ପାଣି ପୁରେଇକି ଭଲକିରି ଆମେ ମୁଢ଼ିକି ଧୋଇଦେବା, କାରଣ ମୁଢ଼ିରେ ବହୁତ ଅସନା ଜିନିଷ ଥାଏ, ତ ସେଥିପାଇଁ ଆମେ ମୁଢ଼ିକି ଧୋଇଦେବା ଭଲକିରି। ଧୋଇ ସାରିକିରି ତାପରେ ଏବେ ମୁଁ ଗୋଟେ କଂସାକୁ ତାକୁ ଛାଣି ଦେଉଛି। ଛାଣିକିରି ସବୁଯାକ ମୁଢ଼ିକି ଆମେ ଭଲକିରି ଛାଣିକିରି ରଖିବା। ମୁଢ଼ି ଉପମା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ମୁଁ ଏବେ କଡ଼େଇ ବସେଇ ଗ୍ୟାସ୍ ଲଗାଉଛି। କଡ଼େଇ ଆମର ଗରମ ହେଲେ ସେଥିରେ ଆମେ ତେଲ ଦେଇଦେବା। ଏଥିରେ ତେଲ ଟିକେ ଅଧିକ ଦେବେ, କାରଣ ଏତେ ଗୁଡ଼ାଏ ପରିବା ପଡ଼ିବ, ତ ତେଲ ଟିକେ ଅଧିକା ଦରକାର। ତାପରେ ତେଲ ଗରମ ହେଲେ ସେଥିରେ ମୁଁ ବୁଟ ଆଉ ବାଦାମ ଦେଉଛି। ଯଦି ଆପଣଙ୍କ ପାଖରେ ବାଦାମ ନଥିବ ତାହେଲେ ଆପଣ ନ ଦେଇପାରିବେ। ତାପରେ ଏବେ ମୁଁ ଜିରା ପକାଇ ଦେଉଛି, କାରଣ ବୁଟ ବାଦାମଟା ଦେଲେ ଉପମାରେ ଟିକେ ଖାଇଲା ବେଳେ ମଡ଼ମଡ଼ିଆ ଲାଗିବ, ବଢ଼ିଆ ଲାଗିବ। ତାପରେ ଏବେ ମୁଁ ଯେଉଁ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଭୃଷଙ୍ଗ ପତ୍ର, ତାକୁ ଦେଇଦେଉଛି ଏକା ସାଙ୍ଗରେ। ଦେଇକିରି ଆମେ ଏବେ ସବୁଯାକ ଭଲକିରି ଭାଜିବା, ଯେମିତି ଆମର ପିଆଜ ଟିକେ ଅଧା ହେଇଆସିବ। ଦେଖନ୍ତୁ, ପିଆଜ ଆମର ଟିକେ ଅଧା ହେଇ ଆସିଲାଣି। ତାପରେ ଏବେ ଯେଉଁ ଆମେ କାଟିକି ରଖିଛେ ସବୁ ପରିବା ଏକା ସାଙ୍ଗରେ ଦେଇଦେବା। ବନ୍ଧାକୋବି, ଗାଜର, ଆଳୁ, ବିଟ୍, ଟମାଟରକୁ ଛାଡ଼ିକିରି ଆଗ ଏ ପରିବା ସବୁ ଆମେ ଆଗ ଦେଇଦେବା। ଆପଣଙ୍କ ପାଖରେ ଯଦି ଆଉ କୌଣସି ପରିବା, ଯେମିତି ଆମର ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଥିବ, ତାକୁ ମଧ୍ୟ ପକାଇ ପାରିବେ। ଫୁଲକୋବି ପକାଇଲେ ଇଏ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋ କତିରେ ଫୁଲକୋବି ନଥିଲା, ବନ୍ଧାକୋବି ଥିଲା। ତାପରେ ଏବେ ମୁଁ ସେଥିରେ ଅଧା ଚାମଚ ଧନିଆ ପାଉଡ଼ର ଆଉ ଟିକେ ହଳଦୀ ଦେଉଛି, ଆଉ ଏଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା ନାହିଁ। ତାପରେ ଏବେ ମୁଁ ସେଥିରେ ଟମାଟର ଦେଇଦେଉଛି। ଟମାଟର ଦେଇସାରିକି ଲୁଣ ଦେଉଛି। ଲୁଣଟା ମୁଁ ଅଳ୍ପ ଟିକେ ଦେଉଛି, କାରଣ ମୁଢ଼ିଟାରେ ଆମର ଲୁଣ ଥାଏ, ତ ସେଥିପାଇଁ ଅଳ୍ପ କରି ଲୁଣ ଦେବେ। ଦେଇକିରି ଏବେ ଆମେ ତାକୁ ଭଲକିରି ଘୋଡ଼େଇ ଦେବା କିଛି ସମୟ, ଯେମିତି ଟିକେ ସିଝିବା ଯାଇ। ତାପରେ କିଛି ସମୟ ପରେ ଆମେ ଦେଖିବା ଆମର ପରିବା ଗୁଡ଼ାକ ସବୁ ସିଝିଲାଣି ନା ନାହିଁ। ମୁଁ ଗୋଳେଇକିରି ଦେଖେଇ ଦେଉଛି ପରିବା କେତେ ସୁନ୍ଦର ଦେଖାଯାଉଛି, କାରଣ ଆମେ ଏଥିରେ ବିଟ୍, ଗାଜର ସବୁ ଦେଇଛେ, ତା କଲର୍ କେତେ ବଢ଼ିଆ ଦେଖାଯାଉଛି। ତାପରେ ଆମର ଏବେ ଗାଜର, ବିଟ୍ ସବୁ ସିଝିଗଲାଣି। ଏଥିରେ ମୁଁ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ମୁଁ ଏଥିରେ ଯେଉଁ ଆମର ଲଙ୍କା ଗୁଣ୍ଡ ପକେଇନି, କାରଣ ପଛରେ ମୁଁ ଜିରା ଲଙ୍କା ଗୁଣ୍ଡଟା ପକେଇବି, ସେଥିପାଇଁ ମୁଁ ପ୍ୟାକେଟ୍ ବାଲା ଯେଉଁ ଲଙ୍କା ଗୁଣ୍ଡ ପକେଇନି। ତାପରେ ଆମର ସବୁ ପରିବା ସିଝିଗଲାଣି। ଏବେ ଆମେ ସେଥିରେ ସବୁ ମୁଢ଼ି ତକ ଦେଇଦେବା। ଏଥିରେ ଆପଣ ବିଲକୁଲ ପାଣି ଦେବେ ନାହିଁ, କାରଣ ଆପଣ ଯେଉଁ ଲୁଣ ସବୁ ପକେଇଥିବେ, ସେଇ ପରିବା ଆଞ୍ଚ ସ୍ଲୋ କରିଦେବେ, ସେଇଥିରେ ସିଏ ହେଇଯିବ ପରିବା ତକ। ତାପରେ ଏବେ ମୁଁ କିଛି ଲେମ୍ବୁ ରସ ଦେଇଦେଉଛି। ଫଡ଼ାଏ ଲେମ୍ବୁକୁ ଚୁପୁଡ଼ିକି ରଖିଥିଲି, ତାକୁ ଦେଇଦେଉଛି ଆଉ ଗୋଟେ ଚାମଚ ଚିନି ଦେଉଛି। ଏଇଟା ଟିକେ ଖଟା ମିଠା ଲାଗିବ, ବଢ଼ିଆ ଲାଗିବ। ତାପରେ ଏବେ ହାଫ୍ ଚାମଚ ଭାଜିକି ରଖିଥିବା ଯେଉଁ ଘରେ ଆମର ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏଇଟା ଏ ଉପମାଟା ଟିକେ ମିଠା ଟିକେ ଖଟା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ପଛରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଉଛି, ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଆମର ଉପମା କେତେ ସୁନ୍ଦର ଦେଖାଗଲାଣି। ତାପରେ ଏଇଭଳି ଭାବେ ଆମେ ଗୋଳେଇ ଦେବା। ଉପମା କେତେ ସୁନ୍ଦର ଝୁରଝୁରିଆ ହେଇଗଲାଣି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଆପଣ ପିଲାମାନଙ୍କୁ ଦେବେ, ଆପଣ ଖାଇବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ଉପମାଟି। ମୁଢ଼ି ଉପମା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ମୁଢ଼ି ଉପମା ଏବେ ରେଡ଼ି ହେଇଗଲା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ରହୁଛି, ଧନ୍ୟବାଦ।